ସମ୍ବଲପୁର ଜିଲ୍ଲା ଧନକୋଡ଼ା ବ୍ଲକରେ ଥିବା ବିଶାଲଖିଣ୍ଡା ଗାଁରେ ରହନ୍ତି ହେମକାନ୍ତ ସାହୁ। 2001 ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ ଅନୁସାରେ ସ୍କୁଲରେ ଶିକ୍ଷକ ଭାବରେ କାମ କରିଆସୁଛନ୍ତି। ତାପରେ 2008 ଅଗଷ୍ଟ ମାସ 4 ତାରିଖରୁ ଗଣଶିକ୍ଷକ ଭାବରେ ରାଜ୍ୟ ସରକାରଙ୍କ ଠାରୁ ନିଯୁକ୍ତି ପାଇଥିଲେ। ମୁଁ ଗଣଶିକ୍ଷକ ଭାବରେ ନିଯୁକ୍ତି ପାଇଛି। ମୁଁ 2008 ମସିହା ଅଗଷ୍ଟ ମାସ 4 ତାରିଖରୁ ନିଯୁକ୍ତି ପାଇଛି, ଜଏନ୍ କରିଛି, ମୋର ଯୋଗଦାନ କରିଛି ମୋ କାର୍ଯ୍ୟରେ। ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ 6 ବର୍ଷ ନିଯୁକ୍ତି ପରେ ନିୟମିତ କର୍ମଚାରୀ ଭାବରେ ମାନ୍ୟତା ଦେବାକୁ ଘୋଷଣା କରିଥିଲେ ମଧ୍ୟ ଗଣଶିକ୍ଷକମାନଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରିଛନ୍ତି, ଯାହାଫଳରେ ନିଯୁକ୍ତିର 7 ବର୍ଷ ବିତିଯାଇଥିଲେ ମଧ୍ୟ ହେମକାନ୍ତ ସାହୁଙ୍କ ପରି ଓଡ଼ିଶାରେ କାର୍ଯ୍ୟ କରୁଥିବା 22 ହଜାର ଗଣଶିକ୍ଷକଙ୍କର ଅବସ୍ଥା ଅଧିକ ଦୟନୀୟ ଅବସ୍ଥାରେ ହେବାକୁ ଲାଗିଛି। ଯଦି ଆମକୁ 7 ବର୍ଷ ହେଲା କରିନାହାନ୍ତି ସେଟା ଅନ୍ୟ କଥା, କିନ୍ତୁ ଆମକୁ ଯେଉଁ ପାରିଶ୍ରମିକ ଦିଆଯାଉଛି 4000 ଟଙ୍କା କଟିକି ମିଳୁଛି, ଆମକୁ 3520 ଟଙ୍କା ନା ଏମିତି କେତେ କିଛି 3500 ଟଙ୍କାରେ ଜଣେ ଚଳିପାରିବ କି? ସାର୍, ଏବେ ଆପଣଙ୍କର ଗଣଶିକ୍ଷକମାନଙ୍କର ଯେନ୍ ବିଧାନସଭା ସମ୍ମୁଖରେ ଯେନ୍ ଆନ୍ଦୋଳନ ଚାଲିଥିଲା ସେ ଆନ୍ଦୋଳନ ବିଷୟରେ କୁହନ୍ତୁ, ଆଉ ଏ ଆନ୍ଦୋଳନଟା ଆପଣଙ୍କର ସଫଳ ହେବ ବୋଲି ଆପଣ ଭାବୁଛନ୍ତି? ଆନ୍ଦୋଳନ ଆମେ ପ୍ରାୟ 2011 ଠାରୁ ପ୍ରତି ଅଧିବେଶନରେ ଆମେ ଆସୁଛୁ। ସରକାର ପ୍ରତିଥର କେବଳ ପ୍ରତିଶ୍ରୁତିର ଧୂଆମଣ ମାରି ଚାଲିଛନ୍ତି। ଏଇ ଆନ୍ଦୋଳନ ଆମର ନିଶ୍ଚିତ ଭାବେ ସଫଳ ହେବ ଏବଂ ଶିକ୍ଷାର ମାନରେ ଉନ୍ନତି ଆସିବ ବୋଲି ମୋର ଧାରଣା ଅଛି। ଏଣୁ ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି, ଓଡ଼ିଶା ରାଜ୍ୟ ସରକାର ଗଣଶିକ୍ଷା ଓ ବିଦ୍ୟାଳୟ ବିଭାଗ ସଚିବ ରଞ୍ଜନା ଚୋପ୍ରା ଏବଂ ତାଙ୍କ କାର୍ଯ୍ୟାଳୟ ଫୋନ୍ ନମ୍ବର 06742536631ରେ କଲ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ଦାଶରଥୀ ବେହେରା, ସମ୍ବଲପୁର ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।